ମାନେ ଆମେ ଯାଉଛୁ ଏବେ ଚିତ୍ରକୋଣା ନଦୀକୁ ଦେଖିବା ପାଣି କେତେ କ'ଣ ଆସିଛି। ଆପଣ ତ ଜାଣିଥିବେ ପଡ଼ିଆଟା ଏଇଠି ଉତ୍କଳ ଦିବସ ହୁଏ। ଆଉ ଏପଟେ ଆମର ସାଲେପୁର ଉପକାରାଗାର ଅଛି। ଦେଖନ୍ତୁ ଟିକେ ଲାଇନରେ ରୁହନ୍ତୁ, ଦେଖିବେ ଆପଣ ପାଣି କେତେ ଆସିଛି। ଏଠୁ ତ ଦେଖାଯାଉଛି ପାଣି ପୁରା ଫୁଲ ହେଇଯାଇଛି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ତାରି ସାଇଡରେ ଦେଖନ୍ତୁ ଚିତ୍ରକୋଣା ନଦୀ, ପାଣି ପଡ଼ିଆର ପାଖାପାଖି ଆସିଯାଇଛି। ଆପଣ ଦେଖିପାରୁଥିବେ ପାଣି ପୁରା ପଡ଼ିଆକୁ ଲାଗିଗଲାଣି, ଟଚ୍ ହେଇଯାଇଛି। ଷ୍ଟେଜ ପାଖକୁ ତ ଲାଗିଯାଇଛି ପାଣି। ଦେଖନ୍ତୁ ପିଲା ଏଇଠି ଖେଳୁଛନ୍ତି, ପାଣି ପୁରା ଏଯାଏଁ ଆସିଯାଇଛି। ଆପଣଙ୍କୁ ମୁଁ ଦେଖେଇବି ଏବେ ପାଣି କେତେ ଅଛି। ଏଇଠୁ ତ ଜଣା ପଡ଼ିଯାଉଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ପାଣି ଏତେ ନଥିଲା, ଲୋକ ମଝିରେ ଯାଇକି ବୁଲାବୁଲି କରୁଥିଲେ। ଏବେ ଆପଣ ପାଣି ଦେଖନ୍ତୁ କେତେ ପାଣି ଯାଉଛି, କେତେ ସ୍ପିଡରେ ଯାଉଛି ଆପଣ ଦେଖିପାରୁଥିବେ। ପାଖକୁ ଯିବାକୁ ଡର ଲାଗୁଛି। ଏଇଠି ଲୋକମାନେ ଦେଖୁଛନ୍ତି। ଆପଣ ଦେଖନ୍ତୁ ପାଣି କୋଉ ଯାଏଁ ଆସିଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ମୁଁ ସେ ତଳ ସେ ଯାଏଁ ଯାଇଥିଲି। ସେ ଯାଏଁ ଯାଇକି ଭିଡ଼ିଓ କରିଥିଲି, କିଛି ପାଣି ଫାଣି ନଥିଲା। ଲୋକ ଯାଇକି ସେ ଆଗରେ ବୁଲାବୁଲି କରୁଥିଲେ, ଫଟୋ ଉଠାଉଥିଲେ। ଏବେ ପାଣି ଆପଣ ଦେଖନ୍ତୁ। ଏଇଟା ଚିତ୍ରକୋଣା ନଦୀ ଅଛି। ଉପରେ ବ୍ରିଜଟା ଯେଉଁ ଯାଇଛି, ବ୍ରିଜ ତଳଟା ସାଇଫନ୍ ବ୍ରିଜ ଅଛି, ତା ଦେହରେ ବି ପାଣି ଯାଉଛି ସେପଟକୁ। କେନାଲ ପାଣିଟା ସେ ବ୍ରିଜ ତଳ ପଟୁ ଯାଉଛି। ଆଉ ନଦୀ ପାଣି ତ ଆପଣ ଦେଖିପାରୁଥିବେ। ଏବେ ସବୁ ନଦୀରେ ପାଣି ଭରପୁର ହେଇଯାଇଛି। ଦେଖନ୍ତୁ ଆପଣ, ଏଇଟା ସାଲେପୁର ପାଖରେ ଅଛି ଚିତ୍ରକୋଣା ନଦୀ। ଲୋକାଲ ଯେଉଁ ଲୋକମାନେ ସବୁ ଅଛନ୍ତି ସେମାନେ ଜାଣିଛନ୍ତି। ଏଠି ଜଷ୍ଟ ଟିକେ ଆଗକୁ ଗଲେ ବି ଲୋକ ବୁଡ଼ିଯିବ, ଯେତେ ପାଣି ଅଛି। କାହିଁକିନା ଶୁଖିଲା ଯେତେବେଳେ ଥିଲା ମୁଁ ଆସିଥିଲି,